ବିଜେଡି ସାଂସଦଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ନାହିଁ ବିଶ୍ୱାସ। ନ୍ୟାୟର ବାହାନା କରି ସୋସିଆଲ ମିଡିଆରେ କେନ୍ଦ୍ରାପଡ଼ା ସାଂସଦ ଅନୁପ ମହାନ୍ତି ଛାଡ଼ିଥିବା ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡିଓରେ ସେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ବୋଲି କହିବା ସହିତ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଜୀବନସାଥୀ ବାଛିବାରେ ସେ ଭୁଲ କରିଦେଲେ ବୋଲି କହିଛନ୍ତି ଅନୁଭବ। ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ଏବଂ ତାଙ୍କ ବିରୋଧରେ ଘରୋଇ ହିଂସା ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅନୁଭବଙ୍କ ବିରୋଧରେ 498A ମାମଲା ରୁଜୁ ହୋଇଛି। ତାଙ୍କ ସହଯୋଗୀ ବର୍ଷାଙ୍କ ଭିଡିଓ ସୁଟ୍ କରିଥିବା ଅଭିଯୋଗ ବି ହୋଇଛି। ଜଣେ ଅଭିନେତ୍ରୀ ଏବଂ ପରେ ଦିଲ୍ଲୀର ଜଣେ ମହିଳାଙ୍କ ସହିତ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଲିଉଡ୍ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ଚର୍ଚ୍ଚାକୁ ଆସିଥିଲା। ଡିୟରେଷ୍ଟ ଫ୍ରେଣ୍ଡଙ୍କ ସହିତ ବିଭିନ୍ନ ସମୟରେ ଫଟୋ ପକାଇ ବିବାଦୀ ହୋଇଛନ୍ତି ଅନୁଭବ। ବର୍ଷାଙ୍କର ଅଛି ବିଶ୍ୱାସ, ହେଲେ ବିଜେଡି ସାଂସଦଙ୍କର କୋର୍ଟଙ୍କ ଉପରେ ନାହିଁ କି ବିଶ୍ୱାସ? କାହିଁକି ସୋସିଆଲ ମିଡିଆରେ ବାର ବାର କରୁଛନ୍ତି ଅନୁଭବ? କୋର୍ଟ, କଚେରୀ, ଥାନା, ପୋଲିସ, ମୁଁ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା, କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି। ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ। ଏଇଟା କୋର୍ଟ ଲେଖା ହେଇଛି।